ଉଦୟଗିରି ପାହାଡ଼ ଉପରେ ଫସିଛନ୍ତି ପର୍ଯ୍ୟଟକ। ସେମାନଙ୍କୁ ପାହାଡ଼ ଉପରୁ ତଳକୁ ଆଣିବା ପାଇଁ କାମ କରୁଛି ଏନ୍ଡିଆର୍ଏଫ୍ ଟିମ୍। ଏବଂ ଆପଣ ଦେଖୁଛନ୍ତି ଇଏ ହେଉଛି ସିଧାସଳଖ ଦୃଶ୍ୟ, ଯେଉଁଠି ଲଗାଣ ବର୍ଷାରେ ପାହାଡ଼ ଧସିଗଲା ଏବଂ ପାହାଡ଼ ଉପରକୁ ଯାଇଥିବା କିଛି ପର୍ଯ୍ୟଟକମାନେ ଫସିଗଲେ। ଏବଂ ତାପରେ ଘଟଣାସ୍ଥଳରେ ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚିଛି ଏବଂ ପାହାଡ଼ ଉପରୁ ପାହାଡ଼ ତଳକୁ ଆଣିବା ପାଇଁ କିଭଳି ଭାବରେ ଏନ୍ଡିଆର୍ଏଫ୍ ଟିମ୍ କାମ କରୁଛି, ଇଏ ହେଉଛି ତା'ର ସିଧାସଳଖ ଦୃଶ୍ୟ। ଏଭଳି ଏନ୍ଡିଆର୍ଏଫ୍ ଟିମ୍ର କାମ ବାତ୍ୟା, ବନ୍ୟା ଏବଂ ଅନେକ ବିପତ୍ତି ସମୟରେ ଦେଖିବାକୁ ମିଳିଥାଏ, କିନ୍ତୁ ପର୍ଯ୍ୟଟନସ୍ଥଳୀରେ ଯଦି କୌଣସି ସମସ୍ୟା ସୃଷ୍ଟି ହୁଏ, ଆପଣ ଦେଖୁଛନ୍ତି ଯେ ଏନ୍ଡିଆର୍ଏଫ୍ ଟିମ୍ର ଯେଉଁ ମେମ୍ବରମାନେ ଅଛନ୍ତି ସେମାନେ ଏକା ଆସିବା ସହିତ କିଭଳି ଭାବରେ ଯେଉଁମାନେ ଫସି ଯାଆନ୍ତି ସେମାନଙ୍କୁ କିଭଳି ଭାବରେ ଉଦ୍ଧାର କରିବେ ଏବଂ ସେମାନଙ୍କୁ କିଭଳି ଭାବରେ ସୁରକ୍ଷିତ ଭାବରେ ତଳେ ପହଞ୍ଚାଇବେ। ଏବଂ ଆପଣ ଦେଖୁଛନ୍ତି ପାଖାପାଖି 50 ଫୁଟରୁ ଉପରେ ଥିବା ଏନ୍ଡିଆର୍ଏଫ୍ ଟିମ୍ର ମେମ୍ବରମାନେ ତଳକୁ ଜଣ ଜଣ କରି ଆସୁଛନ୍ତି ଏବଂ ସାଙ୍ଗରେ କିଛି ସାଧାରଣ ଲୋକଙ୍କୁ ମଧ୍ୟ ଆଣୁଛନ୍ତି। ଏବଂ ଯେଉଁମାନେ ବି ଫସିଛନ୍ତି ଉପରକୁ ସେମାନଙ୍କ ପାଖକୁ ମେଡ଼ିକାଲ ଟିମ୍ କିଭଳି ଭାବରେ ଯାଉଛି ଏବଂ ମେଡ଼ିକାଲ ଟିମ୍ ସହିତ ଏନ୍ଡିଆର୍ଏଫ୍ ଟିମ୍ର ମେମ୍ବରମାନେ କେମିତି ଯାଉଛନ୍ତି, ଇଏ ହେଉଛି ତା'ର ସିଧାସଳଖ ଦୃଶ୍ୟ। ସାରା ଦେଶରେ ଏନ୍ଡିଆର୍ଏଫ୍ ଟିମ୍ ପ୍ରତ୍ୟେକ ପର୍ଯ୍ୟଟନସ୍ଥଳୀରେ ମକ୍ଡ୍ରିଲ୍ ଆରମ୍ଭ କରିଛି, ଆଉ ଇଏ ହେଉଛି ସେ ମକ୍ଡ୍ରିଲ୍ର ଗୋଟିଏ ତାଜା ଦୃଶ୍ୟ, ଯେଉଁ ଦୃଶ୍ୟରେ ଆପଣ ଦେଖୁଛନ୍ତି ଇଏ ହେଉଛି ରାଜଧାନୀ ଭୁବନେଶ୍ୱରର ଉଦୟଗିରି ପାହାଡ଼। ଆଉ ଇଏ ଉଦୟଗିରି ପାହାଡ଼ ଉପରେ ଫସିଥିବା କିଛି ପର୍ଯ୍ୟଟକଙ୍କୁ କିଭଳି ଭାବରେ ସୁରକ୍ଷିତ ଭାବରେ ଅଣାଯିବ, ଏବଂ ଏମିତି ବି ଦୃଶ୍ୟ ରହୁଛି ଯେଉଁଥିରେ ଷ୍ଟ୍ରେଚର୍ରେ ମଧ୍ୟ ଯେଉଁ ଦୌଡ଼ି ସାହାଯ୍ୟରେ ଉପରୁ ତଳକୁ ଟିମ୍ ମେମ୍ବର ଆସୁଛନ୍ତି, ସେଥିରେ ଷ୍ଟ୍ରେଚର୍ରେ ମଧ୍ୟ ଜଣେ ଜଣେ ଲୋକଙ୍କୁ ବାନ୍ଧିକି ପଠାଉଛି। ଯଦି କୌଣସି ପ୍ରକାର ବିପଦକାଳୀନ ପରିସ୍ଥିତି ସୃଷ୍ଟି ହୁଏ, କୌଣସି ପ୍ରକାର ବିପତ୍ତି ଦେଖାଯାଏ, ତାହେଲେ ପାହାଡ଼ ଉପରକୁ ହୁଏତ ତାଲିମ ନେଇଥିବା ଏନ୍ଡିଆର୍ଏଫ୍ ଟିମ୍ ଯାଇପାରିବ, କିନ୍ତୁ ପାହାଡ଼ ଉପରୁ ତଳକୁ କିଭଳି ଭାବରେ ଜଣେ ତାଲିମ ନେଇନଥିବା ଏବଂ ଜଣେ ସାଧାରଣ ଲୋକ ବା କୌଣସି ପର୍ଯ୍ୟଟକ ଯଦି ଫସିଯାଏ ସେ ସାଙ୍ଗେ ସାଙ୍ଗେ କିଭଳି ଭାବରେ ତଳକୁ ଆସିବ, ଇଏ ହେଉଛି ତା'ର ମକ୍ଡ୍ରିଲ୍ ଏବଂ କିଭଳି ଭାବରେ ତାକୁ ପଠାଯିବ। ଏବଂ ସବୁ ବିପତ୍ତି ସମୟରେ ଏନ୍ଡିଆର୍ଏଫ୍, ଓଡ୍ରାଫ୍ଟ, ସିଭିଲ୍ ଡିଫେନ୍ସ ଟିମ୍ କିଭଳି ଭାବରେ କାମ କରେ, ଇଏ ମକ୍ଡ୍ରିଲ୍ ମାଧ୍ୟମରେ ସମସ୍ତଙ୍କୁ ଜଣାଇ ଦିଆଯାଉଛି ଯେ ଏଇଭଳି ଭାବରେ ଜୀବନକୁ ବାଜି ଲଗାଇ ଜୀବନକୁ ବିପଦରେ ପକାଇ ଏନ୍ଡିଆର୍ଏଫ୍ ଟିମ୍ର ଯେଉଁମାନେ କର୍ମଚାରୀ ଅଛନ୍ତି ସେମାନେ କିଭଳି ଭାବରେ କାମ କରନ୍ତି ମଧ୍ୟ ଏହା ହେଉଛି ତା'ର ଦୃଶ୍ୟ ଦେଖାଉଛି। ଏବଂ ଆପଣ ଦେଖୁଛନ୍ତି ଇଏ ହେଉଛି ଉଦୟଗିରି ପାହାଡ଼ର ଦୃଶ୍ୟ, ଯେଉଁଠି ଆପଣ ଦେଖନ୍ତୁ ବର୍ତ୍ତମାନ ସମୟରେ ଏନ୍ଡିଆର୍ଏଫ୍ ଟିମ୍ର ଯେଉଁମାନେ ମେମ୍ବର ଅଛନ୍ତି ପ୍ରଥମେ ଦୌଡ଼ିକୁ ଷ୍ଟ୍ରଙ୍ଗଲି ତଳେ ଧରି ଛିଡ଼ା ହୋଇଛନ୍ତି ଯେ ଜଣେ ଯେମିତି ସିଧାସଳଖ ଆସିପାରିବ, ପହଞ୍ଚିପାରିବ। ଏବଂ ଉପରର ଦୃଶ୍ୟ ଦେଖନ୍ତୁ, ଷ୍ଟ୍ରେଚର୍ରେ ଜଣେ ବ୍ୟକ୍ତିଙ୍କୁ ସିଧାସଳଖ ତାଙ୍କୁ ତଳକୁ ପଠାଉଛି ଏବଂ ତଳେ ଆସିବା ପରେ ତାକୁ କିଭଳି ଭାବରେ ସୁରକ୍ଷିତ ଉଦ୍ଧାର କରାଯାଉଛି, ଇଏ ହେଉଛି ମଧ୍ୟ ତା'ର ତାଜା ଦୃଶ୍ୟ। ଏବଂ ଉଦୟଗିରି ପାହାଡ଼ରେ ଫସିଥିବା ପର୍ଯ୍ୟଟକମାନଙ୍କୁ କିଭଳି ଭାବରେ ତଳକୁ ଧୀରେ ଧୀରେ ସୁରକ୍ଷିତ ଉଦ୍ଧାର କରିକି ପଠାଉଛି ଏବଂ ମକ୍ଡ୍ରିଲ୍ ମାଧ୍ୟମରେ ଏ ଦୃଶ୍ୟକୁ ଦେଖାଉଛି। ଏବଂ ପର୍ଯ୍ୟଟନସ୍ଥଳୀଗୁଡ଼ିକରେ ମକ୍ଡ୍ରିଲ୍ କରାଯାଉଛି ଏଥିପାଇଁ ଯେ ବହୁ ବର୍ଷର ପୁରୁଣା ପାହାଡ଼ ଗୁମ୍ଫା ଏଗୁଡ଼ିକ ଧସିବାର ସମ୍ଭାବନା ଅଛି, ଏଗୁଡ଼ିକ କୌଣସି ପ୍ରକାର ଏଠି ମଧ୍ୟ ବିପଦ ଅଛି। ଯଦି କେବେ କୌଣସି ପରିସ୍ଥିତି ଉପୁଜେ, କୌଣସି ଖରାପ ପରିସ୍ଥିତି ଉପୁଜେ, ତାହେଲେ ସାଙ୍ଗେ ସାଙ୍ଗେ ଏନ୍ଡିଆର୍ଏଫ୍ ଓଡ୍ରାଫ୍ ଟିମ୍ର ଟିମ୍ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିବା ପରେ କିଭଳି ଭାବରେ ଆପଣ ଦେଖୁଛନ୍ତି ଷ୍ଟ୍ରେଚର୍ରେ ଜଣଙ୍କୁ ଅଣାଗଲା ଏବଂ ତାପରେ ମେଡ଼ିକାଲ ଟିମ୍ ତା ପାଖରେ ପହଞ୍ଚିଲେ ଏବଂ ମେଡ଼ିକାଲ ଟିମ୍ ବର୍ତ୍ତମାନ ତାକୁ ସୁରକ୍ଷିତ ଭାବରେ ସୁରକ୍ଷିତ ସ୍ଥାନକୁ ନେଇଯିବେ ଏବଂ ପାହାଡ଼ ଉପରୁ ତଳକୁ କିଭଳି ଭାବରେ ଦୌଡ଼ି ମାଧ୍ୟମରେ ଆସିଲେ ଏବଂ ଜଣେ ପର୍ଯ୍ୟଟକଙ୍କୁ ଅଣାଗଲା ଏବଂ ତାପରେ ଡାକ୍ତରୀ ଟିମ୍ ତାଙ୍କୁ କିଭଳି ଭାବରେ ସୁରକ୍ଷିତ ଭାବରେ ନେଇକି ଗଲେ, ଇଏ ହେଉଛି ଦୃଶ୍ୟ। ଏବଂ ମକ୍ଡ୍ରିଲ୍ ମାଧ୍ୟମରେ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ସିଭିଲ୍ ଡିଫେନ୍ସ ଏ ଦୃଶ୍ୟ ଦେଖୁଛନ୍ତି ଯେ ନିଜ ଜୀବନକୁ ବାଜିରେ ଲଗାଇକି ବିପତ୍ତି ସମୟରେ ସାରା ଦେଶରେ କିଭଳି ଭାବରେ ସମସ୍ତଙ୍କୁ ଉଦ୍ଧାର କରୁଛନ୍ତି, ଇଏ ହେଉଛି ଥିଲା ମକ୍ଡ୍ରିଲ୍ର ଦୃଶ୍ୟ। ତେବେ ଆଗକୁ ଏମିତି ଅନେକ ବାତ୍ୟା ବନ୍ୟା ଆସିବ, ଅନେକ ବାତ୍ୟା ବନ୍ୟାରେ ଏନ୍ଡିଆର୍ଏଫ୍, ଓଡ୍ରାଫ୍, ସିଭିଲ୍ ଡିଫେନ୍ସର ଟିମ୍ କାମ କରିବେ, ଲୋକଙ୍କ ଜୀବନ ରକ୍ଷା କରିବେ। ଏବଂ ତା'ର କିଛି ଝଲକ ଆଜି ଉଦୟଗିରିରେ ଦେଖିବାକୁ ମିଳିଛି, ଯେଉଁଥିରେ ମକ୍ଡ୍ରିଲ୍ ମାଧ୍ୟମରେ ଏନ୍ଡିଆର୍ଏଫ୍, ଓଡ୍ରାଫ୍, ସିଭିଲ୍ ଡିଫେନ୍ସର ସିନିୟର ଅଫିସରଙ୍କଠୁ ଆରମ୍ଭ କରି କର୍ମଚାରୀମାନେ ସମସ୍ତେ ମକ୍ଡ୍ରିଲ୍ ମାଧ୍ୟମରେ ସେମାନଙ୍କର ତାଲିମ କୌଶଳ କିଭଳି ଭାବରେ କାମ କରେ ଏବଂ ସେମାନେ ଫିଲ୍ଡରେ କେମିତି କାମ କରନ୍ତି, ଏ ଦୃଶ୍ୟ ଦେଖାଉଥିଲେ। ତେବେ ଅପେକ୍ଷା ଯେ କିଭଳି ଭାବରେ ଆଗକୁ ଯେଉଁଭଳି ଭାବରେ ଦେଶକୁ ସେବା ଯୋଗାଉଛନ୍ତି ଏମାନେ, ଆଗକୁ କେମିତି ସେମାନେ ସେବା ଯୋଗାଇବେ କୌଣସି ବିପଦକାଳୀନ ପରିସ୍ଥିତିରେ, ଦେଶର କୋଣାନୁକୋଣରେ ଯେଉଁଠି ବି ବିପଦ ପରିସ୍ଥିତି ସୃଷ୍ଟି ହେଉ ସେଠି ସମସ୍ତଙ୍କୁ ଉଦ୍ଧାର କରିବେ। ଖଣ୍ଡଗିରିରୁ କ୍ୟାମେରା ପର୍ସନ୍ ପ୍ରଦୀପ୍ତଙ୍କ ସହ ସନ୍ତୋଷ ଜେନା, ଅର୍ଗସ ନ୍ୟୁଜ୍।